ପଛିବ ତୁଳସୀ କ୍ଷେତ୍ର ଫୋକସରେ କେନ୍ଦ୍ରାପଡ଼ା ଲୋକସଭା ଫାଇଟ୍ ପୁଣି ବିଜେଡି ରିପିଟ୍ ହେବ ନା ପରିବର୍ତ୍ତନ ହେବ କେନ୍ଦ୍ରାପଡ଼ାରେ ମଇଦାନରେ ଅଛନ୍ତି ଅଂଶୁମାନ ବୈଜୟନ୍ତ ଏବଂ ସିଦ୍ଧାନ୍ତ ବର୍ତ୍ତମାନ ସମୟରେ ଗୋଟେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି ଅଂଶୁମାନ ମହାନ୍ତି ବିଜେଡିରୁ ବୈଜୟନ୍ତ ପଣ୍ଡା ବିଜେପିରୁ ପ୍ରାର୍ଥୀ ଏବଂ ସିଦ୍ଧାର୍ଥ ସ୍ୱରୂପ ଦାସ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ତେଣୁ ବର୍ତ୍ତମାନ ସମୟରେ ତୁଳସୀ କ୍ଷେତ୍ରରେ କାହାର ଦବଦବା ଦେଖିବାକୁ ମିଳିବ ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି କାହାର ହେବ ତୁଳସୀ କ୍ଷେତ୍ର ବର୍ତ୍ତମାନ ସମୟରେ ଫୋକସରେ କେନ୍ଦ୍ରାପଡ଼ା ଲୋକସଭା ଫାଇଟ୍ ରହିଛି ପୁଣି ବିଜେଡି ରିପିଟ୍ ହେବ ନା ପରିବର୍ତ୍ତନ ହେବ ବର୍ତ୍ତମାନ ସମୟରେ ଆପଣ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ତିନି ଜଣ ପ୍ରାର୍ଥୀ ମଇଦାନରେ ଯେହେତୁ ଅଂଶୁମାନ ବୈଜୟନ୍ତ ଏବଂ ସିଦ୍ଧାନ୍ତ ରହିଛନ୍ତି ଏବଂ ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଅଂଶୁମାନ ମହାନ୍ତି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବୈଜୟନ୍ତ ପଣ୍ଡା ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ କଂଗ୍ରେସରୁ ହୋଇଛନ୍ତି ତେଣୁ ପ୍ରଥମେ ଆମେ ଯଦି ଅଂଶୁମାନ ମହାନ୍ତିଙ୍କ କଥା ଆଲୋଚନା କରୁଛେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଅଂଶୁମାନ ମହାନ୍ତି ଏବଂ ଅଂଶୁମାନ ମହାନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି 2014ରେ ଆମେ ଯଦି ଦେଖିବା ଅଂଶୁମାନ ରାଜନଗରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ 2019 କଥା ଯଦି ଆମେ ଆଲୋଚନା କରିବା 2019ରେ ହାରିବା ପରେ ମହିଳା ଏବଂ ଯୁବ ସଂଗଠନକୁ ମଜବୁତ କରିଛନ୍ତି ଏବଂ ଓଡ଼ିଶାର ଭେଟେରାନ୍ ରାଜନେତା ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ତେଣୁ ଅନ୍ୟପଟେ ଯଦି ଆମେ ଦେଖିବା ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭାରୁ ଦୁଇ ଥର ବିଜେଡି ଟିକେଟ୍ରୁ ବିଜୟୀ ହୋଇଛନ୍ତି ବୈଜୟନ୍ତ ପଣ୍ଡା ସ୍ୱତନ୍ତ୍ର ସଂଗଠନ ମଧ୍ୟ ତାଙ୍କର ରହିଛି 2009 ଏବଂ 2014ରେ ବିଜେଡି ଟିକେଟ୍ରୁ ଲଢ଼ି ବିଜୟୀ ହୋଇଥିଲେ ଏବଂ 2019ରେ ବିଜେପି ଟିକେଟ୍ରୁ ଲଢ଼ିଥିଲେ ଏବଂ ପରାଜିତ ହୋଇଥିଲେ ବୈଜୟନ୍ତ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ଠାରୁ ପରାଜୟର ସ୍ୱାଦ ଚାଖିଥିଲେ 2019 କଥା ଯଦି ଆମେ ଦେଖିବା 2019ରେ 4,47,456 ଖଣ୍ଡ ଭୋଟ୍ ପାଇଥିଲେ ବୈଜୟନ୍ତ ପଣ୍ଡା ଏବଂ ଅନ୍ୟପଟେ ଆମେ କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ କଥା ଯଦି ଆଲୋଚନା କରିବା ସିଦ୍ଧାର୍ଥ ସ୍ୱରୂପ ଦାସ କଂଗ୍ରେସ ସାଂସଦ ପ୍ରାର୍ଥୀ ଭାବରେ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଚେହେରା ସିଦ୍ଧାର୍ଥ ସ୍ୱରୂପ ଦାସ ଯୁବ ଭୋଟରଙ୍କୁ ହାତେଇବାକୁ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଦଳ ଗୋଟେ ପ୍ରକାର ଆମେ କହିପାରିବା ଯେ ପ୍ରାର୍ଥୀ କରିଛି ଅଂଶୁମାନଙ୍କ ଠାରୁ ଦୂରେଇ ଯାଇଥିବା କର୍ମୀଙ୍କୁ ନେଇ ସିଦ୍ଧାର୍ଥଙ୍କ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳୁଛି ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ତିନି ଜଣ ପ୍ରାର୍ଥୀଙ୍କୁ ନେଇ ଗ୍ରାଉଣ୍ଡରେ ଜୋରଦାର ଚର୍ଚ୍ଚା ହେଉଛି କଡ଼ା ଟକ୍କର ହେବାକୁ ଯାଉଛି ଏବଂ ତିନି ପ୍ରାର୍ଥୀ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି କ୍ୟାମ୍ପେନ୍ କରୁଛନ୍ତି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତମାମ ପ୍ରୟାସ ମଧ୍ୟ କରାଯାଉଛି ତେଣୁ ମୋଟାମୋଟି ଭାବରେ କେନ୍ଦ୍ରାପଡ଼ା ଆସନ ଅର୍ଥାତ୍ ତୁଳସୀ କ୍ଷେତ୍ର କାହାର ହେବ ବର୍ତ୍ତମାନ ସମୟରେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି ତେଣୁ ଗ୍ରାଉଣ୍ଡରେ କେମିତି କ'ଣ ସ୍ଥିତି ରହିଛି ଏ ନେଇ ଅଧିକ ଆଲୋଚନା କରିବା ମୋ ସହିତ କୈଳାସ ସାହୁ ଆମ ପ୍ରତିନିଧି ସିଧାସଳଖ କେନ୍ଦ୍ରାପଡ଼ା ରହୁଛନ୍ତି କୈଳାସ କେନ୍ଦ୍ରାପଡ଼ାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲ ସରଗରମ ରହିଛି ଗ୍ରାଉଣ୍ଡର ସ୍ଥିତି କେମିତି ଦେଖୁଛନ୍ତି ତିନି ଦଳ କେମିତି ପ୍ରସ୍ତୁତି କରିଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କେମିତି କ'ଣ ମାହୋଲ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ଦେଖୁଛନ୍ତି ନିହାତି ଭାବରେ କହିବା କେନ୍ଦ୍ରାପଡ଼ା ଲୋକସଭା ଆସନ ସମୟରେ ସବୁବେଳେ ଚର୍ଚ୍ଚା ରହି ଆସିଥାଏ ହେଭି ୱେଟ୍ ଲଢ଼େଇ ହେଉ ଏବଂ ଗୋଟେପଟେ ଯଦି କହିବା ବିଜେଡ଼ିର ଗଡ଼ ହିସାବରେ ମଧ୍ୟ ସବୁବେଳେ ନଜର ରହିଥାଏ କାରଣ କାହାର ବାଜିମାତ ହେବ କିନ୍ତୁ ଚଳିତ ଥର ମଧ୍ୟ ଏହାକୁ ନେଇ ମଧ୍ୟ ହେଭି ୱେଟ୍ଙ୍କ ମଧ୍ୟ ଲଢ଼େଇ ହେବ ବୋଲି ଯାହା ଚର୍ଚ୍ଚା ଆଲୋଚନା ଚାଲିଛି ଯଦି କହିବା ତିନି ଜଣ ଦଳ ପ୍ରାର୍ଥୀ ଡିକ୍ଲାର ପରେ ଯଦି କହିବା ପ୍ରଚାର ଏବଂ ନିର୍ବାଚନୀ ଚର୍ଚ୍ଚା ଆହୁରି ମଧ୍ୟ ଜମିଯାଇଛି ଏବଂ ପ୍ରଚାରକୁ ମଧ୍ୟ ତିନି ପ୍ରମୁଖ ଦଳ ପ୍ରଚାର ଜୋରଦାର କରିଛନ୍ତି ଗୋଟେପଟେ ଯଦି କହିବା ବିଜେଡ଼ି ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କହିଛି ଯଦି କହିବା ସେ କଂଗ୍ରେସ ଆସି ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ଦଳ ଲୋକସଭା ପ୍ରାର୍ଥୀ କରିଛି କାରଣ ତାଙ୍କର ସଂଗଠନ ରହିଛି ଏବଂ ଜିଲ୍ଲା ସ୍ତରରେ ସଂଗଠନ ରହିଛି ଏବଂ ତାଙ୍କ ବାପା ଯିଏ ରହିଛନ୍ତି ସ୍ୱର୍ଗତ ନଳିନୀ ମହାନ୍ତି ତାଙ୍କର ମଧ୍ୟ ଗୋଟେ ଜିଲ୍ଲାରେ ଦବଦବା ରହିଥିଲା ସଂଗଠନ ରହିଥିଲା ଏବଂ ଅଂଶୁମାନ ମହାନ୍ତି ମଧ୍ୟ ଜିଲ୍ଲା କଂଗ୍ରେସ ସଭାପତି ରହିଥିଲେ 14ରୁ କହିବା 19 ପର୍ଯ୍ୟନ୍ତ ମଧ୍ୟ ବିଧାୟକ ଭାବେ ରାଜନଗର ରହିଥିଲେ ଏବଂ ଏହାପରେ ତାଙ୍କ ଯେହେତୁ ସଂଗଠନ ରହିଛି ଏବଂ ତାଙ୍କ ନିର୍ବିବାଦୀୟ ନେତା ଏବଂ ତାଙ୍କ ପ୍ରତି ଯେଉଁ ଲୋକଙ୍କର ଆସ୍ଥାଭାଜନ ରହିଛି ତେଣୁ ତାଙ୍କୁ ଦଳ ସାମ୍ନାକୁ ଆଣିଛି ଏବଂ ତାଙ୍କୁ ଲୋକସଭା ଭାବେ ପ୍ରାର୍ଥୀ କରିଛି ଏବଂ ପ୍ରାର୍ଥୀ ହେବା ପରେ ସେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ରୋଡ୍ ଶୋ କରିବା ସହିତ ଯେଉଁ ସ୍ଥାନୀୟ ବିଧାୟକମାନେ ରହିଛନ୍ତି ତାଙ୍କ ସାଙ୍ଗରେ ଧରି କିଭଳି ଭାବେ ଲୋକଙ୍କ ନିକଟକୁ ଯାଉଛନ୍ତି ଏବଂ ମୌଳିକ ସମସ୍ୟାକୁ ଆଧାର କରି ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି ଏବଂ ଏହା ସହିତ ଯେଉଁ ରହିଛନ୍ତି କେନ୍ଦ୍ରାପଡ଼ାକୁ କିଭଳି ଭାବେ ଆଗକୁ ନିଆଯାଇପାରିବ ବିକଶିତ କରାଯାଇପାରିବ କାରଣ ସବୁବେଳେ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିଆସିଛି ଏବଂ ବିଜେଡ଼ିର ଗଡ଼ ଭାବେ ପରିଚିତ ଏବଂ ତାକୁ କିଭଳି ଭାବରେ ବିକଶିତ କରାଯିବ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏବଂ ବିଭିନ୍ନ କହିବା ଶିଳ୍ପ କତୁରୁ ଆରମ୍ଭ କରି ତାକୁ କିଭଳି ଭାବେ ଆଗକୁ ନିଆଯିବ ସେଥିନେଇ ପ୍ରୟାସ ଜାରି କରିଛନ୍ତି ଏବଂ ଲୋକଙ୍କ ନିକଟରେ ଯାଇ ଭୋଟ୍ ମାଗୁଛନ୍ତି ସେପଟେ ଯଦି କହିବା ବୈଜୟନ୍ତ ପଣ୍ଡା ଯିଏ ରହିଛନ୍ତି ବିଜେପି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ରାଷ୍ଟ୍ର ଉପାଧ୍ୟକ୍ଷ ସେ ମଧ୍ୟ କହିବା ବିଭିନ୍ନ ସ୍ଥାନରେ ପ୍ରଚାରକୁ
जोरदार करछन्ती कि भले भाबे चलित थर निर्वाचन रे विजय लाभ करिवे एवं जो मोदी को नारा रहिछि 400 पार तेथिरे मध्ये शामिल हे बोली गोटे पटर कहउछन्ती कारण विभिन्न स्थान रोड शो करबा सहित लोकक निकट को जाउछन्ती एवं विभिन्न स्थान रे छोटो छोटो कर्मी सम्मेलन करि कि भले भाबे वोटर को बीजेपी सपोर्ट रे आकृष्ट करि परिबे एवं ताकु नै कि मध्ये भोटर को निकट को जाउछन्ती एवं कर्मी ताक जो संगठन कि भले सदृढ़ करिवे सेपर जदि केबा कांग्रेस कांग्रेस संपूर्ण भाव में नुआ एवं राजनीति में नवागत चेहरा को प्रार्थी करछ एवं युव चेहरा को कारण से जे रहिछन्ती सिद्धार्थ दास जे रहिछन्ती व्यवसाय रहिछन्ती एवं सीधा केवल राजनैतिक तांकर केवलसी परिचालना नाही कि दक्षता मध्ये नाही किंतु तांकु जेतु वर्तमान जदि केबा युव भोटर अधिकार रहिछन्ती किंतु कांग्रेस युव कार्ड खोलछि कारण पूर्वरु जदि केबा धरणधर नायक जे बोल भाबे 14 रे प्रार्थी होइतले एवं 19 रे प्रार्थी होइतले एवं जदि केबा 19 रे सर्व कांग्रेस सबुबेले द्वितीय स्थान रहुता बेले 19 रे तृतीय स्थान को खसी आसला एवं भोट हार सर्वाधिक खसी आसला कथा हम आलोचना कले बीजेपी बीजेडी एवं कांग्रेस तीन जन प्रार्थी वर्तमान ग्राउंड रे वर्तमान समय रे भोटरों सहित मिशुचंती एवं प्रचार को जोरदार करा जाउछि छोटो छोटो कर्मी सम्मेलनी मध्य करुछंती एवं समस्त को एकाठी करबा पई मध्य निज निजर प्रयास जारी रखिछंती यारी भितरे भोटरों मूड कौन तुलसी क्षेत्र कहार हेबो एथरो बीजेडी पुणी रिपीट हेबो ना नुआ समीकरण देखिबा को मिलिबो भोटरों मूड केमिति देखछंती निहत कहवा जब आम विगत वर्ष मानक ना पाखापाखि जब कह एठार विजु पट्टनायक निर्वाचित होते सांसद भावे विजु पट्टनायक समर्थित दल और यहाँ 2000 मसीहा ठार विजु जनता दल हाथ में सब दल रही आोटे कहवा विजु पट्टनायक जो नारा दे विजु जनता दल सब प्रार्थी जो रही सबुबले एठार विजय लाभ कर जो बीजेपी और कांग्रेस जदि कह दीर्घ वर्ष धरी एटार पराजयर स्वाद चाखुंत कि कह चलित थर जेहतु कह बीजेपी हो एवं कांग्रेस हो कि भाव निर्वाचित हे से गोटी चाला कहते किभली भाव जो बीजेडी गड़ रही भांगापी कि जब कह गोटे पटे जो संगठन दृष्टि को आम जा कारण जो बीजेडी कथ को आलोचना को ना प्रथम जदि बीजेडी पांचटी विधायक रही विभिन्न स्थान संगठन सदृढ़ रही विभिन्न स्थान कमिट रही संगठन सदृढ़ रही आधार कर विजु जनता दल अंशुमान महांती प्रचार को ओल्ह एकाठी कर लगी सेपट जब कह बीजेपी जदि कह 2019 जो रही कारण बीजेडी जदि कह चलित थर अधिक शक्ति गोटेपटे बुद्धि होती कारण जो गणेश्वर बेहरा रही थे कंग्रेस दबदबा रहता है कंग्रेस कहे गणेश्वर बेहरा को बुझाऊला और अंशुमान महांती जी जिला सभापति रही है बीजेपी बैजयंत पंडा और कंग्रेस सिद्धार्थ स्वरूप दास तीन जन भितर गोटे कड़ा फाइट हम वर्तमान समय चर्चा आलोचना जारी रही तेणु वर्तमान समय देखा बाकी रहा भोटरों मूड केमी रोचे बीजेडी पुणी रिपीट होना नुआ समीकरण केन्द्रापड़ा देखा मिलूरी तुलसी क्षेत्र कहार हे वर्तमान समय समस्त नजर रोचे बहुत बहुत धन्यवाद कैलाश समस्त सूचना समय सरी बुलेटिन को रखा नमस्कार।